ଆଜ୍ଞା ମାତ୍ର ଖେଳ ତ ଚାଲୁଛି ବର୍ଷ ଯାକ ଆକା ଆଗି ହିଁ ଚାଲିବ କେତେ ଖେଳାଳି ଆସୁଛନ୍ତି ବାବା ଦେଖିନାହାନ୍ତି ଆମର ପୁରା ସେଇ ଯେଉଁ ଆମର ଯେଉଁ ବଡ଼ ହୋଟେଲଟେ ନାହିଁ କି ସେଇଠି ସବୁ ଖେଳାଳିମାନେ ଆସୁଥିଲେ କି ବାଜା କି ସ୍ୱାଗତ ବାବା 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 ଦେଖିକି ମୋ ମନ ପୁରା କ'ଣ ପୁରା ବିଶ୍ୱାସ କରିବେ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିଲା ତାହିଁରେ ବି ମୋର ଗୋଟେ ବଡ଼ ଦୁଃଖ ଯେ ଆମର ତମେ ଓଡ଼ିଶାକୁ ଆଇଲ ବାରବାଟିରେ ଖେଳିଲ ହାରିଗଲ ବେଜିତ କରିଦେଲ ଭାଇ କେତେ କଷ୍ଟ ତମ ପାଇଁ ଆମେ କରିଥିଲୁ ତମେ ଜାଣିଛ ତମେ ତ ଭାଇ ଏସି ଗାଡ଼ିରେ ଆଇଲ ପଶିଗଲ ଯାଇ ଖେଳିଦେଲ ହାରିଗଲ ତମେ ତାଙ୍କେ ପଳେଇଲ ଆମେ କେତେ କଷ୍ଟ ଉଠେଇଛୁ ତମେ ଦେଖିଛ ଆମେ ମାନେ ମୁଁ ନୁହେବା ଯେଉଁମାନେ ଉଠେଇଛନ୍ତି ଚାହୁଁନାହାନ୍ତି ଦେଖି ଇରେ ଭାଇ ଏଠି ଟୋଟାଲ ଉପରେ ଯେଉଁ ରେଟ୍ରେ ମାଇକ୍ ନିଆ ଦଳ ପେଲାପେଲି ହେଉଛନ୍ତି ମୁହଁ ଫୁହଁ ଫଟେଇକି ମରିଯିବେ ଆରେ ଭାଇ ତମେ ଖେଳ କିଛି ଜାଣ ନା ଚାଲି ଯାଇଛ ନୁଗା ଭିଡ଼ିକିବା ଇଏ ନୁଗା ବି ଖସେଇଦେବେ ଏମାନେ ଯାହା ଅବସ୍ଥା ହେଉଛନ୍ତି ଏ ବୋଲ ତାଙ୍କ ଭିତରେ କୁଟାକୁଟି ହେଇଗଲାଣି ଏ ଜଗନ୍ନାଥ ରକ୍ଷା କର ଏଟା ଖେଳ ଦେଖିବାକୁ ଯାଇଛନ୍ତି ନା ସେଠି ଖେଳ କରିବାକୁ ଯାଇଛନ୍ତି ମୁଁ ଜାଣିପାରୁନି ହେଇନିଅ ଦେଲେ ମାମୁଁ ମାଇଁ ମିଶିକି କୁଟି ଦେଲେଣି ପୁରା ବ୍ରୁଲ ବାଡ଼ିରେ ଦିଅ ଚାଚା ଖାଅ ଖାଅ ଚାଚା କୁଆଡ଼େ ଯାଇଛ ସେଠି କୁଆଡ଼େ ଯାଇଛ ବା ହଁ ଆଜ୍ଞା ମୋତେ ଲାଗୁଛି ଆଜିକାଲି ବସ୍ତି ଲୋକମାନେ ବେଶୀ କ୍ରିକେଟ୍ ଦେଖୁଛନ୍ତି ଦେଖୁନାହାନ୍ତି କି ଅବସ୍ଥା ଏମାନଙ୍କର ନାଇଁ ମ ଛି ଖରାପ କଥା ସେମାନେ କାଇଁ ଦେଖିବେ ସେମାନେ ନେଇକି ଅଲଗା ଜାଗାରେ ଖେଳ କରୁଛନ୍ତି ଶୁଣିବେ ଶୁଣୁନାହାନ୍ତି ଓକେ ତିନି ପାଞ୍ଚ ର କେତେଟା ଅଛି ତିନି ପାଞ୍ଚ ର ଭାଇ ପାଞ୍ଚ ଅଛି ଚାରିଟା ଚାରିଟା ହଁ ଆଉ କୋଉଠି ତାଙ୍କୁ ଛୁଇଁବି ନା କଣ ଇଲୋ ମା ମୁଁ 9000 ଟଙ୍କା କାଇଁ ଦେଖିବି ମୋ ଟୋଟାଲି ମାସ ସାରା ରାସନ ମୁଁ ଖାଇକି ମୋ ବଉଁଶ ଖାଇବେ ମୁଁ କାଇଁ ଯିବି ସେ ନିଆନଙ୍କ ଖେଳ ଦେଖିବାକୁ ହେଇଠି ଖେଳିଲେ ଯେ ହାରିକି ପଳେଇଲେ ମନ ପୁରା ପାମ୍ପଡ଼ ଭଳିଆ ଗୁଣ୍ଡା କରିଦେଲେ ହେଇଠି ଦେଖ ମୋ ଭାଇ କି ଚନ୍ଦ୍ରବଦ ନିଆ ଦେଖେଇକି ମରିଦିଅନ୍ତି ମୁହଁକୁ ବସି କେମିତି କହୁଛି ଦେଖ କାଲି ଆସିଲି 4:00 ଏଇଠି 7:00 ପହଞ୍ଚିଲି ସନ୍ଧ୍ୟା 7:00 ଆଜି ହେଇଗଲା ଏଇ ଟାଇମ୍ରେ ମୋତେ ଏବେ କାଢ଼ିଦେଲେ ଆଉ ବାପା ମାଙ୍କୁ ତ ମୁହଁ ଦେଖେଇ ପାରିବିନି ନା ମୁଁ କହିଥିଲି ଟିକେଟ୍ ଯେମିତି ହେଲେ ନେଇକି ଆସିବି ବୋଲି କିନ୍ତୁ ସାର୍ କାଉଣ୍ଟର ଆଗରୁ ହିଁ ମୋତେ ଧକ୍କା ଦେଇ କାଢ଼ିଦେଲେ ହେଇନି ମୋ ଭାଇ କି ବିକଳ ଅବସ୍ଥା ଯେମିତି ତା ଲଲିପପ କିଏ ଛଡ଼େଇ ନେଇଛି ତାର ଅବସ୍ଥା ଏମିତିଆ ଦେଖ ଭାଗ୍ୟ ଖରାପ ତୋ ଭାଗ୍ୟ କଣ ଖରାପ ଲୋ ଭାଇ ଟୋଟାଲ ସମସ୍ତଙ୍କ ଭାଗ୍ୟ ଖରାପ ଏ ଯୋଉ ନଢି କୁଟା କୁଟି ଗୋଇଠା ବିଧା ତଳେ ପକେଇ ଚକଟି ଚୁଟି ଘୋଷାଡି ବାଡି ମାଡ ଖାଇ ଟୋଟାଲ ଉପରେ ଫେଲ ହାରି ଦେଇକି ଦୁଃଖ ଦେଇଗଲେ ଦରଦି ବନ୍ଧୁ ନିୟମ ଅନୁଯାୟୀ ଯଦି 2 ଟିକେଟ୍ ଦେବାର ବ୍ୟବସ୍ଥା ରହିଛି 30 ଟିକେଟ୍ ହଉ 15 ଅଧିକ ହଉ 30 ଟିକେଟ୍ ସେମାନେ ପାଇଲେ କିପରି ପିଲାମାନେ ସୋସିଆଲ ମିଡ଼ିଆରେ ପୁରା ଓପନ୍ ଛାଡ଼ୁଛନ୍ତି 1 ଗ୍ୟାଲେରୀ ଏତିକି ଟଙ୍କା 3 ଗ୍ୟାଲେରୀ ଏତିକି ଟଙ୍କା ତାର ପୋଲିସ ପ୍ରଶାସନ ସାଇବର ସେଲ୍ କୁଆଡ଼େ ଗଲା ଏଠି ଯୋଉ ଏତେ ବ୍ଲାକ୍ ଫ୍ଲାକ୍ ହେଲା ଲୋକମାନେ ଏଇ ଯୋଉ ଚୁଟି ଘୋଷରା ଘୋଷରି ଯୋଉ ଗୁଇଁଠା ବିଧା ଠେଲା ଠେଲି କୋଉ ରାତିରୁ ତା ପର ଦିନରୁ ଆସି ଛିଡ଼ା ହେଇଥିବ ଏମିତି ବୋଉ ବାପାକୁ କୋଉଦିନ ଡାକ୍ତର ଦେଖେଇବାକୁ କୋଉଦିନ କଟକ ବଡ ମେଡିକାଲ ଛିଡ଼ା ହେଇଥିବ କାଲି ଆସିଲି 4:00 ଏଇଠି 7:00 ପହଞ୍ଚିଲି ସନ୍ଧ୍ୟା 7:00 ଆଜି ହେଇଗଲା ଏଇ ଟାଇମ୍ରେ ମୋତେ ଏବେ କାଢ଼ିଦେଲେ ଆଉ ବାପା ମାଙ୍କୁ ତ ମୁହଁ ଦେଖେଇ ପାରିବିନି ନା ମୁଁ କହିଥିଲି ଟିକେଟ୍ ଯେମିତି ହେଲେ ନେଇକି ଆସିବି ବୋଲି କିନ୍ତୁ ସାର୍ କାଉଣ୍ଟର ଆଗରୁ ହିଁ ମୋତେ ଧକ୍କା ଦେଇ କାଢ଼ିଦେଲେ କ୍ରିକେଟ୍ ଦେଖିବାକୁ ଚାଲିଗଲେ ହଉ ଭାଇ ଯେଉଁମାନେ କ୍ରିକେଟ୍ ଦେଖନ୍ତି ସେମାନେ ଜାଣିଛନ୍ତି ତାର ଫିଲିଙ୍ଗସଟା କ'ଣ ହୁଏ ତ ମୁଁ ଜାଣିପାରୁନି କିନ୍ତୁ ଏ ଠେଲା ପେଲାକୁ ଦେଖିକି ଏତିକି ଜାଣୁଛି ଭାଇ କୋଭିଡ କଥା ଭୁଲିଗଲ କି ଏବେ କ'ଣ ମନେ ପଡ଼ିବ ଖାଲି ତ ବଲ୍ ବ୍ୟାଟ୍ ଆଉ ସେ କୋଭିଡ ଫୋଭିଡ଼ ଆଉ କିଛି ମନେ ପଡ଼ୁନି ଯେଉଁ ରେଟ୍ରେ ମାଡ଼ିଆ ପିଠା ଲାଗୁଛନ୍ତି ଏଇ ଯେଉଁ ଠେଙ୍ଗା ମାଡ଼ ଖାଉଛନ୍ତି ତା ଦିହରେ ବି ଛିଡ଼ା ହେଉଛନ୍ତି ଆଉ କ'ଣ କହିବି ସାର୍ ଏଇ ଯେଉଁ ଏମିତିଆ ବ୍ଲାକ୍ କରି ଟିକେଟ୍ ବିକୁଛନ୍ତି ଆପଣ କ'ଣ କହିବେ ଯଦି ଇଣ୍ଡିଭିଜୁଆଲି କିଏ ନେଇ ଟିକେଟ୍କୁ ଟ୍ରାନ୍ସଫର୍ କଲା ତା ଉପରେ ଆମର କଣ୍ଟ୍ରୋଲ୍ ନାହିଁ କିନ୍ତୁ ଯଦି କିଏ ଓପେନ୍ଲି ଏଠି କଲା ଆମେ କଠୋର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରିବୁ ଭଲ ଆପଣଙ୍କ କଥାରୁ ଏଇଆ ଉପନୀତ ହେଲି ଯେ ଯିଏ ପଇସା ଅଛି ଘରେ ବସିକି ଠେଲା ପେଲା ନ ଖାଇକି ଏଇ ବସ୍ତି ଲୋକମାନଙ୍କଠୁ ନେଇକି ସେମାନେ 3000 ଟିକେଟ୍ 6000 କିଣିବେ 5000 ଟିକେଟ୍ 9000 କିଣିବେ ଯିଏ ଯେତେ ପାରିଲା ଆକା କିଣିବ
ହଉ ଆମ ପାଖରେ ପଇସା ନାହିଁ, ଆମେ କ୍ରିକେଟ ଦେଖିବାକୁ ଯିବୁନି, ଆମର ଟିଭିଟା ଅଛି, ମାତ୍ର ସେ ଟିଭିଟା ନଗେଇକି ଆଜ୍ଞା ଦେଖିବୁ, ସେ ଠେଲା ପେଲା ହବାର ନାହିଁ, କି 5000 ଟିକେଟ 9000 କିଣିବାର ନାହିଁ। ନମସ୍କାର, ହେଇଠି ଭାଇନା କ'ଣ କହିଲେଣି ଶୁଣନ୍ତୁ। ମୁଁ ତ ବହୁତ ଦୁଃଖ ପ୍ରକାଶ କରୁଛି, କାରଣ ମୁଁ ରାତିରୁ ଲାଇନ୍ ଲଗେଇଥିଲି, ବହୁତ କଷ୍ଟ, ରାତି 12 ଆସି ଲାଇନ୍ ଲଗେଇଲି, ସକାଳ 5 ଠିଆ ହେଲି, 7 ଅପେକ୍ଷା କଲି, ଆଉ ବହୁତ ଭିଡ଼ ହେଇଥିଲା, ଠେଲା ପେଲାରେ ବହୁତ ହଇରାଣ ହେଲୁ ଆମେ, ଯେତିକି ଲୋକ ଦେଖିବାକୁ ଆସିନଥିଲେ ଅଧିକ କଳା ବଜାର ଆସିଥିଲେ। ଆଉ କଳା ବଜାର ନ ହେଇଥିଲେ ଏମାନେ କ'ଣ 9000 ଟଙ୍କିଆ ଟିକେଟ ବିକିଥାନ୍ତେ? କ'ଣ ମିଳିଯିବ ସେ 9 ଗୋଟାଏ ବଲ୍ ଯଦି ମୁହଁରେ ବାଜିଯିବ, ମୁହଁ ପୁରା ଛେତେରା, ତୁ 9000 ଟଙ୍କା ଦେଇକି ସେ ଆଗଟାରେ ବସି କ'ଣଟା କରିବ, କ'ଣଟା କରିବ? ଭାଇ ଘରକୁ ପଳା, ଟିଭିରେ ଦେଖିବ, ମାଡ଼ଗୋଳ ଲାଗିବାକୁ ଚାଲି ଆଉଛନ୍ତି ଏଇଠି। ଛି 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 ଛି, ହଉ ଭାଇ ଯାହା ତ କଲ କଲ, ନାଁ ପକେଇଦେଲ, ଏ ଲୋକମାନେ ବି ନାଁ ପକେଇଦେଲେ, ଆଉ ଯେଉଁମାନେ କ୍ରିକେଟ ଖେଳିବାକୁ କହିଥିଲେ ସେମାନେ ମନ ଭାଙ୍ଗିଦେଲେ, ମୋ ମନ ଆଉ ଭଲ ଲାଗୁନି, ମୁଁ ଯାଉଛି ଆଜ୍ଞା, ମୁଁ ପୁଣି ଥରେ ଆସିବି ବୁଝିଲେ, ଗୋଟେ ଫ୍ରେଶ୍ ଏପିସୋଡ଼କୁ ନେଇକି ଏବେ ଯାଉଛି, ମନ ପୁରା ଗୁଣ୍ଡା ହେଇଗଲାଣି, ଆଉ କ'ଣ ରହିବି। ହଁ ହେ ହେ, ମୁଁ ପାସୋରୀ ଯାଇଥିଲି, ଆପଣଙ୍କ ମୋର ହ୍ୱାଟ୍ସଆପ୍ ନମ୍ବରଟା ହେତୁ ଅଛି ନା, 8093954141। ଭିଡ଼ିଓଟେ କରିକି ମାତ୍ର ତା ଦେହରେ ପକେଇଦେବେ, ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି, ଯଦି ସେଇଟା ସମସ୍ତଙ୍କ ଆଖି ସାମ୍ନାକୁ ଆସିବାର ଜିନିଷଟା ଆକା ହେଇଥିବ, ବୁଝିଲେ ନା? ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି। ରହିଲି, ନମସ୍କାର।